ତରୁଣ କହୁଛନ୍ତି ଜେଜେମା, ତାହା ଯଦି ଚାହୁଁନାହାନ୍ତି ଏଇଠି ରହିବା ପାଇଁ, ତାହେଲେ ମୋ ହିସାବରେ ତାଙ୍କୁ ଘରକୁ ନେଇଯିବା ଠିକ୍ ହବ। ଜେଜେମା କ'ଣ ଭାବୁଛନ୍ତି? ତାଙ୍କ ଜେଜେମା କହୁଛି, ନାଇଁ ବାବା, ମୁଁ ଡକ୍ଟରଙ୍କ ସହିତ କଥା ହେଉଛି। ତାର କଥା ପୁଣି ତାର ଭାଙ୍ଗି ପଡ଼ିଛି। ତମେ ତାରିଣୀ କଥା ବୁଝ, ତାକୁ ଏ ସବୁ ଦୂରେଇକି ରଖ। ଜେଜେମା, ଆମେ ଚାହିଁଲେ ବି ତାରାଙ୍କଠାରୁ ଦୂରେଇ ରଖିପାରିବାନି। ତାରା ତାଙ୍କ ଜୀବନ। ତାଙ୍କ ଜେଜେମା କହୁଛି, ମୁଁ ବୁଝିପାରୁନି, କ'ଣ କରିବି? ଆପଣ ବ୍ୟସ୍ତ ହୁଅନ୍ତୁନି ଜେଜେମା, ଏସବୁ ତାରାଙ୍କ ପେପର ଧରନ୍ତୁ। ଧନ୍ୟବାଦ ବାବା, ହେଲେ ଏବେ ଚାଲ। ତାରାର ବାପା କହୁଛି, ରୂପମ, ଏ ଭଏସ ତ ଆଗରୁ ଶୁଣିଛି। ଇଏ ତ ମୋ ଆରେ ଏଇଠି ତ ଥିଲେ, ଗଲେ କୁଆଡ଼େ? ନର୍ସ କହୁଛନ୍ତି କି ଆପଣ ଏ ଯାଏଁ ଯାଇନାହାନ୍ତି? ରୂପମ କହୁଛି, ନାହିଁ ମାନେ? ଭିତରକୁ ଚାଲନ୍ତୁ। ରୂପମ କହୁଛି, ହଁ ମ୍ୟାଡ଼ାମ, ଯାଉଛି।